ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସଦର ମହକୁମା ସ୍ଥିତ ପତିତପାବନ ଯୁବ ସଂଘର ସମ୍ପାଦକ ଗଙ୍ଗାଧର ମାର୍ଥାଙ୍କ ଆବାହକତ୍ୱରେ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବନରକ୍ଷୀ ଦୀପିକା ରାଣୀ ସିଂ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ରଥ, ଦୀନବନ୍ଧୁ ଦାସ, ଭାଗୀରଥୀ ପରିଡ଼ା, କୁଞ୍ଜ ବିହାରୀ ପଣ୍ଡା ଓ ଦିବାକର ସାହୁ, ପତିତପାବନ ଯୁବ ସଂଘର ଉପସଭାପତି ବିଶ୍ୱରଞ୍ଜନ ଦାସ, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ସଦସ୍ୟ ରବିନାରାୟଣ ଦଳେଇ, ସରୋଜ କୁମାର ମହାପାତ୍ର, ରାକେଶ କୁମାର ହରିଚନ୍ଦନ, ସତ୍ୟପ୍ରିୟ ମହାପାତ୍ର, ପ୍ରଶାନ୍ତ ଜେନା, ଦୀପକ କୁମାର ସାହୁଙ୍କ ସମେତ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ ସହ ପ୍ଲାକାର୍ଡ ଧରି ସଚେତନତା କରିଥିଲେ।